ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗାଁରେ ଥିଲା ମୋର ଥାର୍ଡ ଦିନ। ଆଜି ହଉଛି ଶୁକ୍ରବାର। ତ ମୁଁ ଗାଧେଇ ପାଧେଇକି ଆସିଲା ବେଳକୁ ମା ଏଠି ଠାକୁର ପୂଜା କରି ବ୍ରେକଫାଷ୍ଟ ବନେଇବାକୁ ପଳେଇଲେଣି। ଯେହେତୁ ଆଜି ଶୁକ୍ରବାର, ମୁଁ ପିଆଜ ଟମାଟୋ ଲାଗିବିନି। ତ ମା କହିଲେ, ଦେ ମୁଁ ଆଗ ଟିକେ ଇପି କରି ଖାଇଦିଏ, ତାପରେ ତୁ ଚା ଆଉ ଚୁଡା ଭଜା କଣ ଟିକେ ଖାଇଦବୁ କରିକି। ତାପରେ ବାବୁ ଆଉ ପୁଅ ବାହାରେ ଯାଇକି କଣ ଟିକେ ଖାଇ ଦେଇଥିଲେ ସାଧାରେ। ତାପରେ ଆମେ ତିନି ଜଣ ଯାକ ବାହାରି ଯାଇଥିଲୁ ଆମ ଗାଁ ପାଖାପାଖି ଏରିଆକୁ, ମାନେ ଆମ ପୁରୁଣା ଗାଁ ପାଖାପାଖି, କିନ୍ତୁ ଗାଁକୁ ଯାଇନଥିଲୁ, ପୁରୁଣା ଗାଁକୁ। ତାପରେ ଆମେ ଟିକେ ରାମେଶ୍ୱର ଆଡେ ଯାଇଥିଲୁ। ତାପରେ ସେଠୁ ଗୋଟେ ନଦୀ ଦେଖିବାକୁ ଯାଇଥିଲୁ। ତ ସେ ନଦୀଟା କଣ, ତା ନାଁଟା ମୁଁ ଭୁଲି ଯାଇଛି। ମୁଁ ନିହାତି ଫୁଲ ବ୍ଲଗରେ ଅପଲୋଡ କରିବି। ତାପରେ ସେଠୁ ଦେଖି ଘରକୁ ପଳେଇ ଆସିଥିଲୁ। ଘରକୁ ଆସିଲା ପରେ ପୁଣି ମୁଁ ସାଙ୍ଗେ ସାଙ୍ଗେ ବଦଳା ବଦଳି କରିକି ଆସିଲା ବେଳକୁ ମା ଏଠି କଣ ଗୋଟେ ରୋଷେଇ କରୁଛନ୍ତି। ମୁଁ କହିଲି, ମା ଉଠନ୍ତୁ, ମୁଁ ଶୀଘ୍ର କରିଦେବି। ତ ଏଠି ମୁଁ ମାଣ ଚାଉଳ ଖେଚେଡି ବନେଇଥିଲି ଆଉ ପୋଟଳ ଆଳୁ ରସା ବନେଇଥିଲି ଆଉ ଟିକେ ଶାଗ ଭଜା କରିଦେଇଥିଲି ଆଉ କାକୁଡି ବି କାଟି ନେଇଥିଲି। ତାପରେ ମା ନାତିଙ୍କୁ ଖାଇବାକୁ ଦେଇଥିଲି, ତାପରେ ମୁଁ ବି ଖାଇ ନେଇଥିଲି। ସନ୍ଧ୍ୟାବେଳେ ଚା ଫା ବାସ୍ ଟିକେ ଖାଇଥିଲୁ। ରାତିରେ ଖାଲି ରୁଟି ହିଁ ବନେଇବାର ଥିଲା, ଯେହେତୁ ସକାଳ ସବୁ ଥିଲା, ତାକୁ ଆମେ ଖାଇ ନେଇଥିଲୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବା। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।